ଗାଁ କୋଠାକୁ ଜମି ଦେଲେନି ବୋଲି ଗାଁରୁ ବାସନ୍ଦ। ଗାଁର ନିଆ ପାଣି ସବୁ କିଛି ମନା। ଗାଁ କଙ୍ଗାରୁ କୋର୍ଟରେ କଠୋର ନିଷ୍ପତ୍ତି। ଦିନେ କି ଦୁଇ ଦିନ ନୁହେଁ, ଦୀର୍ଘ ତିନି ବର୍ଷ ଧରି ବାସନ୍ଦ ଜୀବନ କାଟୁଛନ୍ତି ଏହି ପରିବାର। ଇଏ କୌଣସି ଉପାନ୍ତ ଅଞ୍ଚଳର ଘଟଣା ନୁହେଁ, ଗଞ୍ଜାମ ଭଞ୍ଜନଗର ନିକଟ ଦୂର ଜାମପଲ୍ଲୀର ଘଟଣା। ଏହି ଗାଁରେ ବାସ କରୁଛନ୍ତି ଶାନ୍ତି ମଳିକଙ୍କ ପରିବାର। ପରିବାର କହିଲେ ଦୁଇ ପୁଅ ଓ ସ୍ୱାମୀ ସ୍ତ୍ରୀ। ଗୋଟିଏ ଛୋଟ ଘରେ ଯେଉଁଠି ରହିବା, ରୋଷେଇ, ବସିବା, ଖାଇବା, ଶୋଇବା ସବୁ କିଛି ହେଉଛି। ଏମାନଙ୍କ ଘରକୁ ଲାଗି କିଛି ଜାଗା ରହିଛି। ସାହିର କିଛି ସ୍ୱାର୍ଥନିଷ୍ଠ ବ୍ୟକ୍ତି ଏହି ସ୍ଥାନରେ ସୋଲାର ଜଳ ପ୍ରକଳ୍ପ ଟାଙ୍କି ବସାଇବା ପାଇଁ ଏ ସ୍ଥାନକୁ ଚିହ୍ନଟ କରିଥିଲେ, କିନ୍ତୁ ଜାଗା ଦେବା ପାଇଁ ଶାନ୍ତିଙ୍କ ପରିବାର ମନା କରିଥିଲେ। ସେହିଦିନଠାରୁ ଏହି ପରିବାରକୁ ସାହିରେ ବାସନ୍ଦ ଘୋଷଣା କରାଯାଇଛି। ଘର ସମ୍ମୁଖରେ ପାଣି ପାଇପ୍ ରହିଛି ହେଲେ ପାଣି ନେବାକୁ ମନା ହୋଇଛି। ସୁଦୂର ଏକ ସ୍ଥାନରୁ ସାଇକେଲରେ ସ୍ୱାମୀ କିମ୍ବା ପୁଅ ପାଣି ବୋହି ଆଣିଲେ ଘର ଚଳୁଛି। ସ୍ୱାମୀ ଗାଁ ଗାଁ ବୁଲି ହଳଦୀ ବ୍ୟବସାୟ କରି ଯାହା ରୋଜଗାର କରନ୍ତି ସେଥିରେ ପରିବାର ଚଳେ। ଏଭଳି ସ୍ଥିତିରେ ଦୁର୍ଦ୍ଦିନରେ ଦିନ କାଟୁଛନ୍ତି ଏହି ପରିବାର। ଗାଁ ବାଲା ସମସ୍ତେ ହେଇକରି ମିଟିଂ କଲି, ମୋତେ ଅଲଗା କରିଛନ୍ତି। ମୋ ସାଙ୍ଗରେ କଥାବାର୍ତ୍ତା ନାହିଁ, ମୋ ପାଖକୁ ଆସିବାକୁ ନାହିଁ କି ମୋ ପାଖକୁ ଯିବାକୁ ନାହିଁ। ମୋତେ ପାଣି ଅସୁବିଧା, ବହୁତ ଗୁଡ଼େ ଅସୁବିଧା ହେଇକରି ଅଛି ସାର୍। ମୋତେ ବହୁତ ହଇରାଣ କରିଛନ୍ତି ସାର୍। ବହୁତ ବିଭିନ୍ନ ପ୍ରକାର ଗଣ୍ଡଗୋଳ କରିକି ଆମକୁ ପାଣି ମନା, ନିଆଁ ମନା, ଗୋଟେ ସରକାର କର୍ମଚାରୀ ଘାଣ୍ଟୁଛି ଆମକୁ, ମାନେ ଏ ଜାଗା ଦିଆଯିବନି ବୋଲି। ଥାନାକୁ ଗଲେ ଥାନାବାଲା ବୁଝିଲାନି କିଛି, କଲେକ୍ଟର ପାଖକୁ ଗଲି, କଲେକ୍ଟର କିଛି ବୁଝିଲେନି, ଆହୁରି ପୁଣି ନୋଟିସ୍ ପଠାଇଲେ। ନୋଟିସ୍ ପଠାଇଲେ ମୁଁ ଗଲି, ଚାରି ପାଞ୍ଚ ଥର ଗଲି, ଯାଇକିରି ନ୍ୟାୟ ମିଳିଲା ନାହିଁ। ଶାନ୍ତି ମଳିକ ହୋଟେଲରେ ଯାଇ ବାସନ ମାଜି ରୋଜଗାର କରି ପରିବାର ଚଳାଉଛନ୍ତି। ଗତ ତିନି ବର୍ଷ ହେଲା ଏହି ପରିବାର ସାହିର ଯୁବକମାନଙ୍କ ଦ୍ୱାରା ନିର୍ଯାତିତ ହୋଇ ଆସୁଥିବା ଅଭିଯୋଗ କରିଛନ୍ତି। ଏ ସମ୍ପର୍କରେ ଭଞ୍ଜନଗର ଥାନା, ଉପଜିଲ୍ଲାପାଳ ସମସ୍ତଙ୍କଠାରେ ଗୁହାରୀ କରିଛନ୍ତି, ହେଲେ କେହି ମଧ୍ୟ ଏହି ପରିବାରଙ୍କର ଗୁହାରୀ ଶୁଣିନଥିବା ସେମାନେ ପ୍ରକାଶ କରିଛନ୍ତି। ଏ ସମ୍ପର୍କରେ କୌଣସି ପ୍ରଶାସନିକ ଅଧିକାରୀ ପ୍ରତିକ୍ରିୟା ଦେବାକୁ ମନା କରିଦେଇଛନ୍ତି। ଏହି ବାସନ୍ଦ ପରିବାର ଏବେ ପ୍ରଶାସନ ନିକଟରେ ନ୍ୟାୟ ପାଇଁ ଦାବି କରିଛନ୍ତି। ପାଣି ଟାଙ୍କି ବସାଇବେ ବୋଲି ତାଙ୍କେ ଜାଗା ମାଗୁଛନ୍ତି, ନିଜ ଜାଗା କିଏ ଦେବ କି ପାଣି ଟାଙ୍କି ବସାଇବା ପାଇଁ? ଆମେ ଓକିଲ ଆରିଆମିନ ସମସ୍ତଙ୍କୁ ଯାଇ କହିଲୁ, କିଏ ବୁଝୁନାହାନ୍ତି, ଥାନାରେ ହେଲେ କିଏ ଶୁଣିଲେନି। ଘର ପାଖରେ ପାଣି ଟାଙ୍କି, ପାଣି ପାଇପ୍ ଥାଇକି ଆମେ ପାଣି ନେଇପାରୁନୁ, ପାଣି ନିଆଁ ସବୁ ମନା କରୁଛନ୍ତି ଆମକୁ। ମୁହଁ ଖୋଲିଲେ କହୁଛନ୍ତି ତୁମେ ଆମେ ମାରିବୁ ବୋଲି ଆସିଥିଲେ, ଥରେ ମାଆଙ୍କୁ ମାରିଛନ୍ତି, ମାଆଙ୍କୁ ମାରିଛନ୍ତି, ଆମକୁ ଧକ୍କମକ ସବୁ କରୁଛନ୍ତି। ଗାଁରେ ନିଆଁ ପାଣି ବାସନ୍ଦ କରାଯାଇଛି, ସେମାନେ ବହୁ କଷ୍ଟରେ ଦୀର୍ଘ ତିନି ବର୍ଷ ଧରି ଜୀବନ ବିତାଉଛନ୍ତି। ପ୍ରଶାସନ ମଧ୍ୟ ସେମାନଙ୍କ ପାଇଁ ସହାୟତାର ହାତ ବଢ଼ାଉନଥିବା ସେମାନେ କହିଛନ୍ତି। ତେବେ ଦେଖିବାର ରହିଲା କେବେ ପ୍ରଶାସନ ଏଥିପ୍ରତି ନଜର ଦେଉଛି ଏବଂ କୁସଂସ୍କାର ଦୂର ହେବା ସହିତ ସୁବିଧାରେ ଜୀବନ ନିର୍ବାହ କରିପାରୁଛନ୍ତି ଏହି ପରିବାର। ଭଞ୍ଜନଗରରୁ ଧନଞ୍ଜୟ ପଟ୍ଟନାୟକ, ଅର୍ଗସ୍ ନ୍ୟୁଜ୍।